ନେଗେଟିଭ୍ ଥଟ୍ ଏକ ଏହିପରି ବେମାରୀ ଅଟେ, ଯାହା ତୁମର ମନୋବଳକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥାଏ। ତୁମେ ଚାହିଁକି ବି କିଛି କରିବା ପାଇଁ କିଛି କରିପାରିନଥାଅ, କାହିଁକି ନା ତୁମ ମାଇଣ୍ଡରେ ଚାଲୁଥିବା ନେଗେଟିଭ୍ ଥଟ୍ ଗୁଡ଼ିକ ତୁମର ଇଚ୍ଛା ଶକ୍ତିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥାଏ। ଆମ ମାଇଣ୍ଡରେ ଅନେକ ସମୟରେ ଆମର ବର୍ତ୍ତମାନ, ଭବିଷ୍ୟତ କିମ୍ବା ଅତୀତକୁ ନେଇ ଅନେକ ଖରାପ ଚିନ୍ତାଧାରା ଆସିଥାଏ। ଯେପରି ମୁଁ ସକ୍ସେସ୍ ହୋଇପାରିବି ନାହିଁ, ମୁଁ ଭଲ ମାର୍କ ରଖିପାରିବି ନାହିଁ, ମୁଁ ଏହା କରିପାରିବି ନାହିଁ, ମୋ ଦ୍ୱାରା ଏହା ହେବନି, ମୋ ସହ ଅତୀତରେ ଏହା ଘଟିଛି, ମୁଁ ଭବିଷ୍ୟତରେ କିଛି ବି କରିପାରିବି ନାହିଁ, ମୋ ସହ ଅନେକ ଛଳନା କରିଛନ୍ତି, ମୁଁ ଅନ୍ୟଠାରୁ ନିଶ୍ଚୟ ପ୍ରତିଶୋଧ ନେବି। ଏହିପରି ଅନେକ ନେଗେଟିଭ୍ ଥଟ୍ ଗୁଡ଼ାକ ଆମ ମାଇଣ୍ଡକୁ ଆସିଥାଏ। କିନ୍ତୁ ଆମେ ଏହିସବୁ ନେଗେଟିଭ୍ ଥଟ୍ରୁ କିପରି ମୁକ୍ତି ପାଇବା ଏବଂ କିପରି ସବୁବେଳେ ପଜିଟିଭ୍ ରହିବା, ଏଥିପାଇଁ କେବଳ ଗୋଟେ ଶକ୍ତିର ଆବଶ୍ୟକତା ଅଛି। ସେ ଶକ୍ତି ଆଉ କେହି ନୁହେଁ, ବରଂ ତୁମେ ନିଜେ ଅଟ। ତୁମେ ନିଜେ ଚାହିଁଲେ ତୁମ ମାଇଣ୍ଡକୁ ସବୁବେଳେ ହାପି ଏବଂ ପଜିଟିଭ୍ ରଖିପାରିବ। ଥରେ ମନକୁ ମନ ଭାବ କି ତୁମର ମାଇଣ୍ଡ ତୁମ ଘର ଅଟେ। କ'ଣ ତୁମ ବିନା ପରମିଶନରେ ତୁମର ଘରକୁ କିଏ ପ୍ରବେଶ କରିପାରିବ କି? ନାହିଁ ନା? ଠିକ୍ ଏହିପରି ତୁମର ନେଗେଟିଭ୍ ଥଟ୍ ଅଟେ। ଏହା ମଧ୍ୟ ତୁମର ବିନା ଅନୁମତିରେ ତୁମର ମାଇଣ୍ଡକୁ ପ୍ରବେଶ କରିପାରିବ ନାହିଁ। ଆମ ମାଇଣ୍ଡକୁ ପ୍ରତ୍ୟେକ ଦିନ କିଛି ନା କିଛି ନିଶ୍ଚୟ ଥଟ୍ ଆସିଥାଏ। ତା ନେଗେଟିଭ୍ ହୋଇପାରେ ଅବା ପଜିଟିଭ୍। କିନ୍ତୁ ଆମେ ପ୍ରତ୍ୟେକ ମଣିଷ କ'ଣ କରୁନା, ପଜିଟିଭ୍ ଥଟ୍ ଗୁଡ଼ିକୁ ଆମେ ବାରମ୍ବାର ଭାବିନଥାଉ କି ସେଇ ବିଷୟରେ ଆଲୋଚନା କରିନଥାଉ। କିନ୍ତୁ ଯଦି ଆମ ମାଇଣ୍ଡକୁ ଗୋଟେ ନେଗେଟିଭ୍ ଥଟ୍ ଆସିଯାଇଛି, ତେବେ ଆମେ ସେଇ ନେଗେଟିଭ୍ ଥଟ୍ ବିଷୟରେ ବାରମ୍ବାର ଭାବିଥାଉ, କ'ଣ ହବ, କ'ଣ ନାହିଁ, ଏହା ସଠିକ୍ ନା ଭୁଲ, ଏହିପରି ଅନେକ କିଛି ଭାବିଥାଉ। ତେଣୁ ଆମ ମାଇଣ୍ଡକୁ ବାରମ୍ବାର ନେଗେଟିଭ୍ ଥଟ୍ ଆସିଥାଏ। ଥରେ ସ୍ୱାମୀ ବିବେକାନନ୍ଦ ବାରାଣସୀ ଯାଇଥିଲେ। ସେଠାରେ ସେ ଏକ ମନ୍ଦିର ନିକଟରେ ଯାଉଥିଲେ। କିଛି ମାଙ୍କଡ଼ମାନେ ସ୍ୱାମୀଜୀକୁ ଗୋଡ଼େଇବାକୁ ଆରମ୍ଭ କଲେ। ସ୍ୱାମୀଜୀ ଏହା ଦେଖି ଟିକେ ଡରିଗଲେ ଏବଂ ଦ୍ରୁତ ଗତିରେ ଚାଲିବା ଆରମ୍ଭ କଲେ। ଠିକ୍ ଏହି ସମୟରେ କେହି ଜଣେ ଦୂରରୁ ସ୍ୱାମୀଜୀକୁ ସ୍ୱର ଦେଇଥିଲେ, "ଦୌଡ଼ ନାହିଁ, ତାଙ୍କୁ ସାମ୍ନା କର।" ଏହାପରେ ସ୍ୱାମୀଜୀ ସାହସର ସହିତ ମାଙ୍କଡ଼ ଆଗକୁ ଅଗ୍ରସର ହେଲେ। ଏହାପରେ ମାଙ୍କଡ଼ମାନେ ପଛକୁ ଫେରିବାକୁ ଲାଗିଲେ। ଏହା ଦେଖି ସ୍ୱାମୀଜୀ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ଜାଣିଲେ ଯେ ଆମେ ଅସୁବିଧାରୁ ଦୂରେଇ ଯିବା ଉଚିତ ନୁହେଁ, ବରଂ ତାକୁ ସାହସର ସହିତ ସାମ୍ନା କରିବାର ଅଛି। ଠିକ୍ ଏହିପରି ଆମମାନଙ୍କର ନେଗେଟିଭ୍ ଥଟ୍ ହୋଇଥାଏ। ଯଦି ଆମେ ଏହି ନେଗେଟିଭ୍ ଥଟ୍ ପାଖେ ନିଜକୁ ସ୍ୱୀକାର କରିନେବା, ତେବେ ଏହି ନେଗେଟିଭ୍ ଥଟ୍ ଗୁଡ଼ିକ ଆମ ଉପରେ ଭାରି ପଡ଼ିଯିବ। ବରଂ ଏହି ନେଗେଟିଭ୍ ଥଟ୍ ଗୁଡ଼ିକୁ ସାହସର ସହ ସାମ୍ନା କରିବାର ଅଛି ଏବଂ ନିଜ ମନକୁ ମନ ବିଚାର କରିବାର ଅଛି, ହଁ, ଆସିବାକୁ ଦିଅ ନେଗେଟିଭ୍ ଥଟ୍କୁ, କାହିଁକି ନା ମୁଁ ଯେଉଁ ପଜିଟିଭ୍ ଥଟ୍କୁ ଲକ୍ଷ୍ୟରେ ରଖିଛି, ତାହା ହଜାର ନେଗେଟିଭ୍ ଥଟ୍ ଠାରୁ ବି ଅଧିକ ପାୱାରଫୁଲ୍ ଅଟେ।